नमस्कार ମୁଁ ଭାରତୀ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ସରସକଣା ବ୍ଲକର ଦିନିଆ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ସବୁଜ ଜଳବାୟୁ ପାଣ୍ଠି ପ୍ରକଳ୍ପରେ ନିୟୋଜିତ ଜଳମିତ୍ରମାନଙ୍କର ମାର୍ଗଦର୍ଶିକା ଟ୍ରେନିଂ ହୋଇଥିଲା। ଦେଖନ୍ତୁ ସମସ୍ତ ସାର୍ମାନେ ବସିକି ଟ୍ରେନିଂ ଦେଉଛନ୍ତି ଏବଂ ପଛରେ ସବୁ ଦିଦିମାନେ ଭଉଣୀମାନେ ସାର୍ମାନେ ବସିଛନ୍ତି ଏବଂ ଟ୍ରେନିଂ ଶୁଣୁଛନ୍ତି। ଦେଖନ୍ତୁ ମାଆମାନେ ସମସ୍ତେ ବସିଛନ୍ତି। ये देखु जलमित्र भौणी सब बसिक शुणुंट एटी मते किसी कहबार सुजोग मिली मु बहुत धन्य मन करुछि एवं सभा सांगर दीपद कहीकि रखुछि।